ଦେଖନ୍ତୁ ସାଙ୍ଗମାନେ ଆଜି ଆମର ସକାଳୁ ଖାଦ୍ୟ ଶାଗ ଭଜା ଆମ୍ବ ଇଏ ରହିଲା ମାଛ ସାଇଡ଼ରେ ଲୁଣ ଲଙ୍କା ଆଉ ଏଇଟା ହେଲା ସ୍ପେଶାଲ ଦେଶୀ ଶୁଖୁଆକୁ କଞ୍ଚା ଲଙ୍କା ରସୁଣ ପିଆଜ ତାକୁ ପୁରା ରେଡ଼ି ଆଉ ସାଙ୍ଗକୁ ପଖାଳ ଭାତ ଆଉ ସାଙ୍ଗମାନେ ଖାଇବା ଶାଗ ମାଛ ଟିକେ ହେଲା ସାଇଡ଼ରେ ଲୁଣ ଲଙ୍କା ଟିକେ ମରିଗଲା ଆଉ ଯେଉଁ ସ୍ପେଶାଲଟା କହୁଥିଲି ଏଇଟା ଶୁଖୁଆ ଆଉ ସାଙ୍ଗରେ ପିଆଜ ଖଣ୍ଡେ ରେଡ଼ି।